ଥମୁନି ଗୋ ଚାଲାଣ ମାଫିଆ ଆପଣାଉଛନ୍ତି ନୂଆ ତରିକା। 500 ଟଙ୍କା ଦେଲେ ରାସ୍ତା ପାର କରାଇ ଦେଉଛି ପୋଲିସ। ଲୋକେସନରେ ପହଞ୍ଚାଇବାକୁ ଶ୍ରମିକଙ୍କୁ ଦିନକୁ ମିଳୁଛି 550 ଟଙ୍କା। ଅତି ଦୟନୀୟ ବିଚଳିତ କଲା ଭଳି ଦୃଶ୍ୟ। ଭଲ କରି ଦେଖନ୍ତୁ ଗୋରୁମାନଙ୍କୁ କିପରି ନିର୍ଦ୍ଦୟ ଭାବେ ବନ୍ଧା ଯାଇ ରଖାଯାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଚପରପଦା ଗାଁ ନିକଟର। ଏତେ ସଂଖ୍ୟକ ଗୋରୁ ଏଠାକୁ ଆସିଲେ କେମିତି, ଏହାର ଗୁମର ଖୋଲିଛନ୍ତି ଗୋ ଚାଲାଣକାରୀ ଶ୍ରମିକ। ଏତେ ସଂଖ୍ୟକ ଗୋରୁଗାଈ ଚଲାଇ ଚଲାଇ ଭଦ୍ରକରୁ ବାରିକପୁର ହାଟକୁ ନିଆଯାଉଥିଲା, ଆଉ ସେଠାରୁ ବାହାରକୁ ଚାଲାଣ ହୋଇଥାନ୍ତି। ବାଟରେ ଷ୍ଟପେଜ୍ କରି ରହିଥିବା ବେଳେ ଧରିଥିଲେ ସ୍ଥାନୀୟ ଲୋକେ। ଦିନସାରା ଏମାନେ ଗୋଟିଏ ସ୍ଥାନରେ ଅଟକି ରହିବା ପରେ ରାତିରେ ଗୋରୁଗାଈମାନଙ୍କୁ ଚଲାଇ ଚଲାଇ ନେଇଥାନ୍ତି। ଏଥିରେ ନିୟୋଜିତ ଶ୍ରମିକଙ୍କୁ ପାରିଶ୍ରମିକ ବାବଦକୁ 350 ଟଙ୍କା ଏବଂ ଖାଇବାକୁ 200 ଟଙ୍କା ମିଳିଥାଏ। ବଡ଼ କଥା ହେଲା ପୋଲିସ ମାତ୍ର କିଛି ଟଙ୍କା ନେଇ ଏମାନଙ୍କୁ ସହଯୋଗ କରୁଥିବା ଅଭିଯୋଗ କରିଛନ୍ତି ଗୋ ଚାଲାଣକାରୀ। ଗୁରୁ ତାର ଆଣିଥିଲି ମୁଁ 18ଟା, 3 ଜଣ ଆସିଥିଲେ, ସେ 2 ଜଣ ପଡ଼ିଗଲେ କୁଆଡ଼େ, ସେ ପଡ଼ିଲେ ଏଠି ଲୋକ ସେ ଦେଖିଲେ ଯେମିତି କ'ଣ ଇଏ ହେଲା, ପଡ଼ିଗଲେ ଆମେ ଏଠି ଶୋଇଥିଲେ, ଆମେ ରହିଲେ ସେ ପଡ଼ିଲେ ଦୋଡ଼ାସାହି ହାଟର ବାରିକପୁର। ଏଠି ରାତିର ଫିଟେଇବେ, ବାନ୍ଧିଦେଇଥିଲେ ଦିନର, ସେ ଆସି କହିଲେ ରାତିର ଫିଟେଇବ। ଆସିଥିଲି ଗୋରୁ ନେଇକି ବା 19ଟା, 3 ଜଣ ନା, ସେ ଅନ୍ୟ ଲୋକର ଅଛନ୍ତି, ମୋର 19ଟା ଅଛନ୍ତି। ସେ ସାର୍ କହିଲେ ଏଠି ଲାଇନ୍ କରି ବସ। କେଉଁଠି ନେଇକି ଯାଉଥିଲ? ବାରିକପୁର ହାଟ। ବାରିକପୁର ହାଟ କେମିତି, କେଉଁଠି ଯାଏ? ସେଇଠି ଆମେ ପଳେଇ ଆସିମୁ, ହାଟ କରିକି ପଳେଇ ଆସିମୁ। ବେପାରୀ ସବୁ କିଣିକି ନିଏ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଆରମ୍ଭ ହୋଇଛି ତନାଘନା। ଗୋରୁ କେଉଁଠୁ ଆସିଲେ, ତାର ମାଲିକ କିଏ, ଆରମ୍ଭ ହୋଇଛି ଖୋଲତାଡ଼। ତେବେ ଏହି ଗୋଟିଏ ଘଟଣା ନୁହେଁ, ଜିଲ୍ଲାରେ ପ୍ରତିଦିନ ଏମିତି ଚାଲିଥିବା ବେଳେ ପୋଲିସ ଚୁପ୍ ରହିଥିବା ଅଭିଯୋଗ ହୋଇଛି। ତାଙ୍କ ଭିତରେ ପିଲାଙ୍କ ପାଖରେ ସୂଚନା ପାଇଲି କି ଏଠି ଏମିତି ସ୍ଥିତି ହୋଇକି ଅଛି, ତ ଆସିଲା ପରେ ଆମେ ଏଠି ଆସିକି ସ୍ଥିତି ଦେଖିଲା, ଆଇସି ସାଙ୍ଗରେ କଥା ହେଲେ, ଯାଇକି ଥାନାରେ କଥା ହେଲା ପରେ ସେ ଗାଡ଼ିରେ ପଠାଇଛନ୍ତି, ପ୍ରସେସ୍ର ହେବ। ଏଇଟା ଧର୍ମଯୁଦ୍ଧ ଅଛି, ସମସ୍ତଙ୍କର ଆସ୍ଥା ଗାଈଙ୍କ ସାଙ୍ଗରେ ହିନ୍ଦୁଙ୍କର ଯୋଡ଼ା ହୋଇକି ରହିଛି, ତ ଆମେ ଆମ ଆସ୍ଥାକୁ ଲଢ଼େଇ କରୁଛେ। ଦେଖତେ ଗଲେ ଆମେ ଆଜି ପର୍ଯ୍ୟନ୍ତ ଶୁଣିଥିଲେ କି ଲୋକ ରୁଗା ଗାଈ ବିକ୍ରି କରିଦେଉଛନ୍ତି, ରଖିପାରୁନାହାନ୍ତି, କିନ୍ତୁ ଏଠି ଆସିଲା ପରେ ଆମେ ଦେଖିତେ ପାଉନି ରୁଗା ଗାଈ। ଆମେ ଯେତେ ଖବର ପାଇଲୁ ଯେ ଏଠି 200 ଗୁରୁ ଅଛନ୍ତି, ଆଉ ଏଠି ଗାଡ଼ି ଲାଗିଛି, ଗାଡ଼ିର ଲୋଡ଼ିଂ ହେଉଛି, ଆମେ ଯେତେ ଆସି ପହଞ୍ଚିଲୁ, ଆମ କାର୍ଯ୍ୟକର୍ତ୍ତାଙ୍କ ସହ ଆସିକି ପହଞ୍ଚିଲୁ, ଗାଁ ଲୋକ ସହ ଆସି ଯେତେ ପହଞ୍ଚିଲୁ, ସେତେବେଳେ ଆମେ ଠିଆ ହେଇକି ପହଞ୍ଚିଲା ବେଳକୁ ସେତେବେଳକୁ 2ଟା ଗାଡ଼ି ଆମକୁ ଦେଖିକି ପଳେଇଗଲା, ଆଉ କିଛି ଲୋକ ଦୌଡ଼ିକି ପଳେଇଗଲେ, ଆଉ ଦୌଡ଼ିକି ଗଲା ଟାଇମ୍ରେ ଆମ ପିଲାମାନେ କି ମୁଁ ବି ନିଜେ ଯାଇକି ସେ ଲୋକଙ୍କୁ ଧରିବା ପାଇଁ ଚେଷ୍ଟା କଲି, 8 ଜଣଙ୍କୁ ଆମେ ଧରିପାରିଲୁ, ଆଉ ବାକି କମସେ କମ୍ ଲାଗୁଛି 20 ଜଣ ଫେରାର ହେଇଛନ୍ତି। ଏହା ପୂର୍ବରୁ ଯାଜପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ସାରା ରାଜ୍ୟରେ ବେଧଡ଼କ ଚାଲିଛି ବେଆଇନ ଗୋ ଚାଲାଣ। କିଛିଦିନ ତଳେ ଯାଜପୁର ସଦର ଥାନା ଭୂଇଁପୁର ଅଞ୍ଚଳରୁ ଏକ ଗୋରୁ ବୋଝେଇ 12-ଚକିଆ ଟ୍ରକ୍କୁ ଜବତ କରିଥିଲା ପୋଲିସ। କଣ୍ଟେନର ମଧ୍ୟରେ 54ଟି ଗୋରୁକୁ ଦୟନୀୟ ଭାବେ ବନ୍ଧାଯାଇ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। କେନ୍ଦ୍ରାପଡ଼ା ଆଳିରେ ଗୋ ଚାଲାଣ ଗାଡ଼ିକୁ ଅଟକାଇ ଆଳି ପୋଲିସ ଜିମା ଦେଇଥିବା ସମାଜସେବୀ ସୁଭାଷୀ ଷଡ଼ଙ୍ଗୀକୁ ମିଛ କେସ୍ରେ ଗିରଫ କରିଥିଲା ପୋଲିସ। ସମ୍ବଲପୁରରେ ବି ଗୋ ଚାଲାଣକାରୀକୁ ଛାଡ଼ିଦେଇ ଗୋରକ୍ଷକ ତପନ ଓ ତାଙ୍କ ସାଥୀଙ୍କୁ ମିଛ କେସ୍ରେ ବାନ୍ଧିଥିଲା ପୋଲିସ। ଏବେ ବଡ଼ ପ୍ରଶ୍ନ, ପୋଲିସ ଗୋରକ୍ଷକଙ୍କୁ ବାନ୍ଧି ଓଲଟା ଗୋ ଚାଲାଣକୁ ପ୍ରୋତ୍ସାହନ ଦେଉନାହାନ୍ତି କି? ସନ୍ଦେହରେ ଓଡ଼ିଶା ପୋଲିସର ଭୂମିକା। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।